ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜିର ବିଷୟବସ୍ତୁ ସଙ୍ଗତ, ଯେ ସଙ୍ଗତ କେମିତି ଗୋଟେ ମଣିଷକୁ କେଉଁ ଲେବୁଲରେ ପହଞ୍ଚାଏ। ଆଇନଷ୍ଟାଇନ୍ ଯେ ବିଶିଷ୍ଟ ସାଇଣ୍ଟିଷ୍ଟ ଥିଲେ, ସେ ବହୁତ ସମୟ ଯାଆନ୍ତି ସ୍ପିଚ୍ ଦେବାକୁ। ତେଣୁ ତାଙ୍କୁ ଯେଉଁ ଡ୍ରାଇଭର ନେଇକି ଯାଏ, ସେ ତାଙ୍କୁ କନଫରେନ୍ସ ହଲ୍ରେ ଛାଡ଼ିଲା ପରେ ନିଜେ ସେ କନଫରେନ୍ସ ହଲ୍ରେ ଯାଇ ବସେ। ବସିକିରି ସେ ମନ ଧ୍ୟାନ ଦେଇକରି ସବୁ ଶୁଣେ। ଶୁଣିଲା ପରେ ସେ ତାକୁ ସବୁ ମନେ ରଖେ। ବର୍ଷେ 2 ବର୍ଷ ପରେ ସେ ଆଇନଷ୍ଟାଇନଙ୍କ ଯେତେ ଯେତେ ସ୍ପିଚ୍ ଦେଇଛନ୍ତି, ସବୁଯାକ ସୁନ୍ଦର ଭାବେ ମନେ ରଖିଛି। ଗୋଟାଏ ଦିନ ତା ମନରେ ଇଚ୍ଛା ସୃଷ୍ଟି ହେଲା ଯେ ମୁଁ ଟିକେ ଏମିତି ଭାଷଣ ଦିଅନ୍ତି, ସ୍ପିଚ୍ ଦିଅନ୍ତି। ସେ ସେଇଠୁ ଆଇନଷ୍ଟାଇନକୁ ଯାଇକରି ତାର ଯେଉଁ ଭାବନାଟାକୁ ସେୟାର କଲା। ଆଉ ଆଇନଷ୍ଟାଇନ କହିଲେ, "ତୁ କ'ଣ ଚାହୁଁଛୁ?" ନା, "ମୁଁ ଟିକେ ଆଜ୍ଞା ସ୍ପିଚ୍ ଦିଅନ୍ତି ଷ୍ଟେଜ୍ ଉପରେ ଠିଆ ହେଇକରି।" ନା, "ତୁ କ'ଣ ପାରିବୁ?" ନା ନା ହଁ। ଆଇନଷ୍ଟାଇନ ତା ପରୀକ୍ଷା କରିବା ପାଇଁ ବହୁତ ପ୍ରଶ୍ନ ପଚାରିଲେ ଏବଂ ସେ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେଲା। ଆଇନଷ୍ଟାଇନ ସେଇଠୁ ଜାଣିଲେ ଯେ ନାଇଁ, ପିଲା ପାରିବ। ତେଣୁ ସେ କହିଲେ, "ତୁ ବ୍ୟସ୍ତ ହନି, ଗୋଟେ ଇନଭିଟେସନ୍ ମୋର ଏବେ ଆସୁଛି, ଯେଉଁ ଜାଗାରେ କି ମୋତେ କେହି ଚିହ୍ନି ନାହାନ୍ତି। ତେଣୁ ତୁ ଗୋଟେ କାମ କରିବୁ, ତୁ ସେଇ ଜାଗାକୁ ଯିବୁ।" ସେ ଦିନ ବି ଆସିଲା। ଆଇନଷ୍ଟାଇନକୁ ସେ ନେଇକରି ଗଲା। ଆଇନଷ୍ଟାଇନ କ'ଣ କଲେ ନା, ନିଜେ ଅଡ଼ିଏନ୍ସରେ ବସିଲେ, ତାକୁ ଷ୍ଟେଜ୍ ଉପରୁ ତାଙ୍କ ବେଶରେ ପଠାଇଲେ। ସେ ସୁନ୍ଦର ଭାବେ ଭାଷଣ ଦେଲା ଆଜ୍ଞା, ସ୍ପିଚ୍ ଦେଲା। ପୁରା ସ୍ତବ୍ଧ ହେଇଗଲା ସେ ହଲ୍, ପୁରା ସ୍ତବ୍ଧ ହେଇଗଲା। ସୁନ୍ଦର ଭାବେ ସ୍ପିଚ୍ ହେଲା, ସମସ୍ତେ ଖୁସିରେ ତାଳି ମାଇଲେ। ସବୁ ସଭା ସରିବାକୁ ଯାଉଛି, ସେଇ ସମୟରେ ଗୋଟେ ପିଲାଟେ ଗୋଟେ ଠିଆ ହେଇକରି ଗୋଟେ ପ୍ରଶ୍ନ ପଚାରିଲା, ଯେଉଁ ପ୍ରଶ୍ନଟା କି ଡ୍ରାଇଭରକୁ ଜଣା ନଥିଲା। କିନ୍ତୁ ସେ ତାର ପ୍ରେଜେନ୍ସ ଅଫ୍ ମାଇଣ୍ଡରେ ସେ ତାର ଉତ୍ତର ଦେଲା। କ'ଣ ଜାଣିଛନ୍ତି ଉତ୍ତର ଦେଲା? କହିଲା, "ଇଏ ଗୋଟେ ସିଲି କୋଶ୍ଚିନ୍, ଏଇଟା ମୁଁ କ'ଣ କହିବି? ମୋ ଡ୍ରାଇଭର କହିବ।" ଡ୍ରାଇଭର ଆଜ୍ଞା କିଏ ଜାଣୁଛନ୍ତି ତ? ଡ୍ରାଇଭର ହେଉଛନ୍ତି ସ୍ୱୟଂ ଆଇନଷ୍ଟାଇନ୍। ତ ଆଇନଷ୍ଟାଇନ୍ ଠିଆ ହେଲେ, ତାଙ୍କ ଉତ୍ତର ସେ ପିଲା ଦେଲେ, ସେ ପିଲାଟି ଖୁସି ହେଲା, ସମସ୍ତେ ଖୁସି ହେଲେ। ଏ ସବୁ ଏତେ କଥା କହିବାର ସାର ମର୍ମ ହେଉଛି ଯେ ଆଜ୍ଞା ସଙ୍ଗତ, ଆଇନଷ୍ଟାଇନଙ୍କ ସଙ୍ଗତରେ ଥିଲା ବୋଲି ସେ ବିଜ୍ଞାନ ଉପରେ କିଛି କହିପାରିଲା। ସେ ଶୁଣି ଶୁଣିକରି ମନେ ରଖି ବିଜ୍ଞାନ ଉପରେ କହିପାରିଲା। ତେଣୁ ଆପଣମାନେ ସିଦ୍ଧାନ୍ତ କରନ୍ତୁ, ଆପଣ କେଉଁ ପରିବେଶରେ ଅଛନ୍ତି, କେଉଁ ସଙ୍ଗତରେ ଅଛନ୍ତି, ସେ ସଙ୍ଗତ ଆପଣଙ୍କ ପାଇଁ କେତେ ଦୂର ଯୁକ୍ତିଯୁକ୍ତ ଏବଂ ସେ ସଙ୍ଗତ ରହିବା ଯୋଗୁଁ ଆପଣ କେତେ ଉଠିପାରିବେ, କେତେ ତଳକୁ ଆସିପାରିବେ। ତେଣୁ ଆପଣ ନିଜେ ହିଁ ନିଜର ଭବିଷ୍ୟତ ସ୍ଥିର କରନ୍ତୁ। ଆଜି ହିଁ ନିଷ୍ପତ୍ତି ନିଅନ୍ତୁ, କେଉଁ ସଙ୍ଗତରେ ବସିବେ ଏବଂ କେଉଁ ସଙ୍ଗତରେ ବସିବେ ନାହିଁ। ଜୟ ଜଗନ୍ନାଥ। ଯଦି ଫଲୋ କରିନଥିବେ, ନିଶ୍ଚିତ ଭାବେ ଫଲୋ କରିବେ। ସୁନ୍ଦର କମେଣ୍ଟ ଆଜ୍ଞା ଗୋଟେ ଦେବାକୁ କେବେ ବି ଭୁଲିବେନି। ଆଉ ସର୍ବଶେଷରେ 2025 ଯାଉଛି, 2026 ଆସୁଛି। ଆପଣ ସମସ୍ତଙ୍କୁ 2025ର ସ୍ୱାଗତମ।